ଝିଅ ଆଜ୍ଞା ମାମା କଣ କରୁଛୁ? ପାଠ ପଢୁଛି। କଣ ପଢୁଛୁ ଦେଖିବା? କଣ ପଢୁଛୁ? ନିର୍ଜୀବ। ସଜୀବ ନିର୍ଜୀବ। ସଜୀବ କାହାକୁ କୁହନ୍ତି? ଯାହାର ଜୀବନ ଅଛି ତାକୁ ସଜୀବ କୁହନ୍ତି। ସଜୀବ ମାନେ ଛୋଟରୁ ବଡ ହୁଅନ୍ତି, ବଡ ହେଇ ପିଲା ଛୁଆ ଜନ୍ମ କରନ୍ତି, ବାହାସାହା ହୁଅନ୍ତି, ପିଲା ଛୁଆ ଜନ୍ମ କରନ୍ତି, ପିଲା ଛୁଆକୁ ବାହା କରନ୍ତି, ବାହାଘର କରିସାରିଲେ ନାତି ନାତୁଣୀ ଦେଖନ୍ତି, ବୁଢୀ ହୁଅନ୍ତି, ତାପରେ ମରନ୍ତି। ମଲେ ଆମେ ସମସ୍ତେ ଛିଡା ହେଇ ମରନ୍ତି ନା ବସିକି ମରନ୍ତି ନା ତଳେ ନଟିକି ମରନ୍ତି? ଏବେ ଦେଖୁଛି ରହିଥା। କେମିତି ମରନ୍ତି ଦେଖି? ଏମିତି ମରନ୍ତି। ଆଚ୍ଛା ଠିଆ ନହେଲେ ଶୋଇକି ମରନ୍ତି, ବସନ୍ତିନି କି ଛିଡା ହଅନ୍ତିନି। କିନ୍ତୁ ଏମିତି ଜଣେ ଅଛି ମଲା ପରେ ବି ଛିଡା ହୋଇ ରହିଥାଏ। ତୁ ଜାଣିଛୁ କି? ନା ନା ଚାଲ ମୁଁ ତତେ ଦେଖେଇଦେବି। ସେ କିଏ? ଫଲୋ ମି। ମଲା ପରେ ଇଏ ଦେଖେ, ଇଏ ମରି ଯାଇଛି। ମଲା ପରେ ଛିଡା ହେଇଛି କି ନାହିଁ? ପରେ ଯିଏ ଛିଡା ହୁଏ ରହିଥାଏ, ଇଏ କିଏ କହିଲୁ? ଗଛ ମଲା ପରେ କିଏ ଛିଡା ହୋଇ ରହିଥାଏ? ଗଛ ଦେଖିଲୁ, ମଲା ପରେ ଗଛ ହିଁ ଛିଡା ହୋଇ ରହିଥାଏ। ଗଛ ବି ପ୍ରକୃତି ଦେବୀଙ୍କର ସନ୍ତାନ ହେଲା, ସଜୀବ। ଏବେ ଚାଲ ମୁଁ ତତେ ଆଉ ଗୋଟେ ଦେଖେଇବି। ପରେ ଯିଏ ଛିଡା ହୁଏ ରହିଥାଏ, ଇଏ କିଏ କହିଲୁ? ଗଛ ମଲା ପରେ କିଏ ଛିଡା ହୋଇ ରହିଥାଏ? ଗଛ ଦେଖିଲୁ, ମଲା ପରେ ଗଛ ହିଁ ଛିଡା ହୋଇ ରହିଥାଏ। ଗଛ ବି ପ୍ରକୃତି ଦେବୀଙ୍କର ସନ୍ତାନ ହେଲା, ସଜୀବ। ଏବେ ଚାଲ ମୁଁ ତତେ ଆଉ ଗୋଟେ ଦେଖେଇବି।